ବିଦେଶରେ ନିଜର ସୈନ୍ୟ ଶକ୍ତି ବଢ଼ାଉଛି ଚୀନ୍। ସୋଲୋମନ୍ ଦ୍ୱୀପରେ ଚୀନ୍ ପ୍ରତିଷ୍ଠା କଲା ନିଜର ସୈନ୍ୟ ବେସ୍। ସବୁ ଦେଶର ବଢ଼ୁଛି ଚିନ୍ତା। ବିସ୍ତାରବାଦୀ ଚୀନ୍ ଏସିଆ ସମେତ ବିଭିନ୍ନ ମହାଦେଶରେ ତାର ସୈନ୍ୟ ପ୍ରଭାବ ଲଗାତାର ବଢ଼ାଇବାରେ ଲାଗିଛି। ଚୀନ୍ର ଏହି ଆଭିମୁଖ୍ୟ ବିଭିନ୍ନ ଦେଶର ନିରାପତ୍ତା ଚିନ୍ତାକୁ ବଢ଼ାଉଛି। ଆନ୍ତର୍ଜାତିକ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଚୀନ୍ ଏବେ ପ୍ରଶାନ୍ତ ମହାସାଗରରେ ଏକ କ୍ଷୁଦ୍ର ଦ୍ୱୀପ ସୋଲୋମନ୍ ଦ୍ୱୀପରେ ମଧ୍ୟ ନିଜର ସୈନ୍ୟ ଆଡ୍ଡା ପ୍ରତିଷ୍ଠା କରିଛି। ଏହି ସୂଚନା ସାମ୍ନାକୁ ଆସିବା ମାତ୍ରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ପରି ଦେଶମାନଙ୍କର ଚିନ୍ତା ହଠାତ୍ ବଢ଼ିଯାଇଛି। ଚୀନ୍ର ସୋଲୋମନ୍ ଦ୍ୱୀପରେ ସୈନ୍ୟ ଆଡ୍ଡା ତିଆରି କରିବା ଘଟଣା ଆମେରିକାକୁ ମଧ୍ୟ ଚିନ୍ତାରେ ପକାଇଦେଇଛି। ସୋଲୋମନ୍ ଦ୍ୱୀପରୁ ବାହାରୁଥିବା ଏକ ଗ୍ୱାଡଲ୍ କେନାଲ ପ୍ରଶାନ୍ତ ମହାସାଗରରୁ ଅଷ୍ଟ୍ରେଲିଆ ହୋଇ ନ୍ୟୁଜିଲାଣ୍ଡ ପହଞ୍ଚିଥାଏ। ଚୀନ୍ର ସୋଲୋମନ୍ ଦ୍ୱୀପରେ ସୈନିକ ଆଡ୍ଡା ପ୍ରତିଷ୍ଠା କରାଯିବାର ସୂଚନା ମିଳିବା ପରେ ଆମେରିକା ଓ ଇଂଲଣ୍ଡ ମଧ୍ୟ ଚିନ୍ତିତ ହୋଇଯାଇଛନ୍ତି। ଆମେରିକା ଓ ଇଂଲଣ୍ଡକୁ ନ୍ୟୁକ୍ଲିୟର ସବ୍ମେରିନ୍ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଗତ ଏପ୍ରିଲ ମାସ 27 ତାରିଖ ଦିନ ଅଷ୍ଟ୍ରେଲିଆର ଜଣେ ମନ୍ତ୍ରୀ ଚୀନ୍ ଦ୍ୱାରା ସୋଲୋମନ୍ ଦ୍ୱୀପରେ ସୈନିକ ଆଡ୍ଡା ତିଆରି କରିବା ନେଇ ଆଶଙ୍କା ବ୍ୟକ୍ତ କରିଥିଲେ। ତେବେ ତାଙ୍କର ଏହି ଆଶଙ୍କା ସତ୍ୟରେ ପ୍ରମାଣିତ ହୋଇଛି। ଚୀନ୍ ଯେଉଁ ଛୋଟ ଦ୍ୱୀପରେ ନିଜର ସୈନିକ ଆଡ୍ଡା ପ୍ରତିଷ୍ଠା କରିଛି ତା'ର ଜନସଂଖ୍ୟା କେବଳ 6.87 ଲକ୍ଷ। ଚୀନ୍ ସମ୍ପୂର୍ଣ୍ଣ ଯୋଜନା ସହିତ ଏହି କ୍ଷୁଦ୍ର ଦ୍ୱୀପରେ ନିଜର ସୈନ୍ୟ ବେସ୍ ତିଆରି କରିଥିବା କୁହାଯାଉଛି। କେବଳ ସେତିକି ନୁହେଁ, ବିଶ୍ୱର ଅନ୍ୟ ଭାଗରେ ମଧ୍ୟ ଚୀନ୍ ଏଭଳି ସୈନିକ ଆଡ୍ଡା ତିଆରି କରିସାରିଛି। ଯଦି ଆଫ୍ରିକାର କଥା କହିବା, ତେବେ ଜିବୁତିଠାରେ ମଧ୍ୟ ଚୀନ୍ର ଏକ ସୈନିକ ଆଡ୍ଡା ରହିଛି। ଏହାକୁ ସେ ଖୁବ୍ ପୂର୍ବରୁ ଅର୍ଥାତ୍ 2017ରୁ ହିଁ ତିଆରି କରିସାରିଛି। ନିଜର ନୌସୈନିକମାନଙ୍କର ସୁବିଧା ପାଇଁ ଜିବୁତିରେ ସେ ଏହି ସୈନ୍ୟ ଆଡ୍ଡା ତିଆରି କରିଛି ବୋଲି ସେତେବେଳେ ଚୀନ୍ ପକ୍ଷରୁ କୁହାଯାଇଛି। ସେହିପରି ସୋଲୋମନ୍ ଦ୍ୱୀପରେ ଶାନ୍ତି ଓ ସ୍ଥିରତା ତଥା ବାଣିଜ୍ୟ ବୃଦ୍ଧି କରିବା ଉଦ୍ଦେଶ୍ୟ ନେଇ ଏହି ସୈନ୍ୟ ଆଡ୍ଡା ସ୍ଥାପିତ କରିଥିବା ଚୀନ୍ ପ୍ରକାଶ କରିଛି। ଚୀନ୍ ସାରା ବିଶ୍ୱରେ ତାର ଆଧିପତ୍ୟ ଜାହିର କରିବାକୁ ଏପରି ବିସ୍ତାରବାଦୀ ରଣନୀତି ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱର 90ରୁ ଅଧିକ ବନ୍ଦର ଉପରେ ଚୀନ୍ କବ୍ଜା କରିସାରିଛି। ଭାରତରେ ପଡ଼ୋଶୀ ଦେଶ ପାକିସ୍ତାନର ଗ୍ୱାଦର ବନ୍ଦର ଓ ଶ୍ରୀଲଙ୍କାର ବନ୍ଦର ମଧ୍ୟ ଏକ ପ୍ରମୁଖ ବନ୍ଦର ଏଥିରେ ଅନ୍ୟତମ। ଚୀନ୍ ତାର ଋଣଜାଲ ନୀତି ଜରିଆରେ ବିଭିନ୍ନ ଦେଶରେ ବନ୍ଦରଗୁଡ଼ିକୁ ନିଜର କବ୍ଜାରେ ଆଣିଥାଏ। ଏହି ବନ୍ଦରଗୁଡ଼ିକୁ ବର୍ତ୍ତମାନ ପାଇଁ ଚୀନ୍ ନିଜର ଜାହାଜଗୁଡ଼ିକୁ ରଖିବା ଓ ବାଣିଜ୍ୟ ପାଇଁ କରିଥାଏ। ହେଲେ ଆଗାମୀ ଦିନରେ ସେ ଏଗୁଡ଼ିକର ବ୍ୟବହାର ସୈନ୍ୟ ବେସ୍ ପାଇଁ ମଧ୍ୟ କରିପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।